ସତରେ ଘରେ ଛାଡ଼ି ବାହାରେ ରହିବା ବହୁତ କଷ୍ଟର କଥା। ତେଣୁ ଆମେ ଯେତେବେଳେ ମେସ୍ରେ ରହୁଥିଲୁ ସେଠିକା ଖାଇବା ଆମକୁ ଭଲ ଲାଗୁନଥାଏ। ସେଥିପାଇଁ ମୁଁ ଆଉ ମୋ ଭଉଣୀ ଗୋଟେ ନୂଆ ରୁମ୍ ନେବା ପାଇଁ ଚେଷ୍ଟା କଲୁ ଆମ ଛୋଟ ଇନକମ୍ରେ। ଦେଖନ୍ତୁ ଆପଣଙ୍କୁ ମୁଁ ଆଜି ଆମ ନୂଆ ରୁମ୍କୁ ବୁଲେଇ ନେବି। ଆସନ୍ତୁ ଦେଖେଇବି କେମିତିକା ରୁମ୍। ଏଇଟା ଆମ ରୁମ୍ର ଏଣ୍ଟ୍ରି। ତା ଆଗରୁ ମୁଁ ଆପଣଙ୍କୁ ଦେଖାଉଛି ଆମ କିଚେନ୍ ଆଉ ଆମ ବେସିନ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ ଆମର ସୁନ୍ଦର ଭାବରେ କିଚେନ୍ଟା ଅଛି, ବାକି ସିଫ୍ଟିଂ ପାଇଁ ଠିକ୍ସେ ଜିନିଷ ଗୁଡ଼ା ଠିକ୍ସେ ଏତେ ବି ରଖାଯାଏ ନାହିଁ, ତଥାପି ବି ଦେଖନ୍ତୁ। ତାପରେ ଏଇଟା ଆମର ମେନ୍ ରୁମ୍ଟା। ମେନ୍ ରୁମ୍ରେ ଜିନିଷ ଆଜି ଯେହେତୁ ସିଫ୍ଟିଂ ହେଇଛି ଏପଟ ସେପଟ ଜିନିଷ ଅଛି। ମୋ ପିଇସି ହେଲ୍ପ କରୁଛନ୍ତି ଆମକୁ ଜିନିଷ ସଜାଇବାରେ, ଟିକେ ପାଟି ବି କରୁଛନ୍ତି କାହିଁକି ନା ହେଉଛି ସିଏ ବହୁତ ମାତ୍ରାରେ ସଫାସଫି ପ୍ରିୟ। ଆଉ ଆମେ ତ ପୁରା ଥକିକି ପୁରା ମୋ ଭଉଣୀ ତା'ର ରେଷ୍ଟ ନେଉଛି ପୁରା, ଦେଖନ୍ତୁ କେମିତିକା ଶୋଇକି। ଆଉ ତାପରେ ବି ମୋ ଝିଅ ବହୁତ ହେଲ୍ପ କରୁଛନ୍ତି। ଆପଣମାନଙ୍କ ବି ପିସ୍ ଥିବେ, ସେ ବି ବହୁତ ହେଲ୍ପ କରୁଥିବେ ନିଶ୍ଚିତ ଭାବରେ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଟାଟା।